ସଜଡ଼ା ହୋଇ ରହିଛି ମାଳମାଳ ବ୍ୟାଜ୍, କେଉଁଥିରେ ରିବନ୍ ଲାଗିଛି ତ କେଉଁଥିରେ ଲାଗିଛି ଚକଚକିଆ ଜରି, କି କାଗଜରେ ମୁଦ୍ରିତ ହୋଇଛି ତ ଆଉ କେଉଁଥିରେ ଲାଗିଛି ଫିତା। ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏସବୁ ପ୍ରଦର୍ଶିତ କରୁଛନ୍ତି ପୁରୀର ଜଣାଶୁଣା ସାହିତ୍ୟ ଓ ସଂସ୍କୃତିର ପ୍ରସାରକ ଶ୍ୟାମପ୍ରକାଶ ସେନାପତି। ଶ୍ୟାମପ୍ରକାଶ ଏସବୁ ବ୍ୟାଜ୍ କେଉଁଠୁ କିଣି ଆଣିନାହାନ୍ତି କି କାହାଠୁ ମାଗିନାହାନ୍ତି, କିନ୍ତୁ ଏସବୁ ହାସଲ ପାଇଁ ଦେଇଛନ୍ତି ଏକ ବଡ଼ ମୂଲ୍ୟ। 1992 ସେ ବିଭିନ୍ନ ସଭା ସମିତି ଓ କାର୍ଯ୍ୟକ୍ରମଗୁଡ଼ିକ ସଞ୍ଚାଳନା କରି ତାରି ବିନିମୟରେ ପାଇଛନ୍ତି ଏହିସବୁ ବ୍ୟାଜ୍। 3 ଦଶନ୍ଧି ତଳୁ ଏହାକୁ ନିଷ୍ଠା ଓ ଶ୍ରଦ୍ଧାର ସହିତ ସଂଗ୍ରହ କରି ପାଖରେ ରଖିଛନ୍ତି। ସଂଗୃହୀତ ବ୍ୟାଜ୍ଗୁଡ଼ିକର ସଂଖ୍ୟା 4600ରେ ପହଞ୍ଚି ରେକର୍ଡ ରଚିଛି। ଏଥିପାଇଁ ନିକଟରେ ତାଙ୍କୁ ମିଳିଛି ୱାର୍ଲ୍ଡ ରେକର୍ଡ ଇଣ୍ଡିଆ ସମ୍ମାନ। ଶ୍ୟାମପ୍ରକାଶ କୁହନ୍ତି, ସଂଗ୍ରହର ରୁଚି ଥିଲା, ଭାବିନଥିଲି ରେକର୍ଡ ହେବ ବୋଲି। ବାପାଙ୍କ ପ୍ରେରଣାରେ କଳା ସାହିତ୍ୟ ସଂସ୍କୃତି ଜଗତରେ ପ୍ରବେଶ କରିଥିଲି। ସେ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମିଳିଥିବା ବ୍ୟାଚ୍ଗୁଡ଼ିକୁ ରଖିବାର ଇଚ୍ଛା ଆଜି ମୋତେ ଏଭଳି ସମ୍ମାନ ଆଣିଦେଇଛି। ନିଶ୍ଚିତ ଭାବେ ଏହା ମୋ ପାଇଁ ଗୋଟେ ଏକ ରାସ୍ତା ଖୋଲିଯାଇଛି। ସମସ୍ତଙ୍କର ଗୋଟେ ସଂଗ୍ରହର ରୁଚି ଥାଏ। ମୁଁ ଯେତେବେଳେ ପିଲାବେଳୁ ସଂଗ୍ରହ ଆରମ୍ଭ କଲି ସେତେବେଳେ ମୁଁ ଭାବିନଥିଲି ଏହା ଗୋଟେ ରେକର୍ଡ଼ ହେବ ବୋଲି, କିନ୍ତୁ ଏହା ରେକର୍ଡ଼ରେ ପରିଣତ ହୋଇଗଲା। କିନ୍ତୁ ବାପାଙ୍କର ସଂଗ୍ରହ କରିବାର ଗୋଟେ ନିଶା ଥିଲା। ବାପା ମାଆଙ୍କର ପ୍ରେରଣାରେ ମୁଁ କଳା ସାହିତ୍ୟ ସଂସ୍କୃତି ଜଗତରେ ପ୍ରବେଶ କରିଥିଲି ଏବଂ 32 ବର୍ଷ ତଳୁ ମୁଁ ସାହିତ୍ୟ ସଂସ୍କୃତି ଭିତରେ ପ୍ରବେଶ କରିଛି। ଖାଲି ପୁରୀ ନୁହଁ, ଓଡ଼ିଶା ବାହାରକୁ ମଧ୍ୟ ଯାଇଛି। ଆଣ୍ଡାମାନ ପୋର୍ଟବ୍ଲେୟାର ଆଇଲ୍ୟାଣ୍ଡ ଟୁରିଜିମ୍ ଫେଷ୍ଟିଭାଲ, ସେଠି ମଧ୍ୟ 14 ଦିନ ମୁଁ କଟେଇଥିଲି ଏବଂ କାଠମାଣ୍ଡୁ ମଧ୍ୟ ଯାଇଛି। ଯେତେବେଳେ ଯେଉଁ କାର୍ଯ୍ୟକ୍ରମକୁ ଯାଇଛି ସବୁବେଳେ କଳା ସାହିତ୍ୟ ସଂସ୍କୃତି ପ୍ରିୟ ମଣିଷମାନଙ୍କୁ ମଞ୍ଚରେ ଭେଟିବାର ସୁଯୋଗ ପାଏ ଏବଂ ତାଙ୍କ ସହିତ ଫଟୋ ଉଠାଇବାର ମଧ୍ୟ ଏକ ସଉକ ବୋଲି ମୁଁ ଭାବେ। କେବଳ ବ୍ୟାଜ୍ ନୁହେଁ, ଶ୍ୟାମପ୍ରକାଶଙ୍କର ରହିଛି ଅନେକ ପ୍ରକାର ରୁଚି। ଦେଶ ବିଦେଶର ଅନେକ ପ୍ରାଚୀନ ମୁଦ୍ରା ଓ ଟଙ୍କାକୁ ସେ ଯତ୍ନର ସହିତ ରଖିଛନ୍ତି। କଣା ପଇସାଠାରୁ ଆରମ୍ଭ କରି ତମ୍ବା ପଇସା ଯାଏଁ ଅନେକ ବିରଳ ଅଚଳନ୍ତି ମୁଦ୍ରା ସାଇତିଛନ୍ତି ଶ୍ୟାମପ୍ରକାଶ। ବିଭିନ୍ନ କାଳଖଣ୍ଡର ପ୍ରଚଳିତ ଓ ଗୁରୁତ୍ୱ ବହନ କରୁଥିବା ମୁଦ୍ରା ଓ ନୋଟ୍ଠାରୁ ବର୍ତ୍ତମାନ ସମୟର ଟଙ୍କା ଓ ମୁଦ୍ରା ରହିଛି ତାଙ୍କ ନିକଟରେ। ଅନେକ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ସାଂସଦ, ଅଭିନେତା, ସାହିତ୍ୟିକ ତଥା ଶିଳ୍ପୀମାନଙ୍କ ସହିତ ସେ ଉଠାଇଥିବା ଫଟୋ ମଧ୍ୟ ନିଜ ନିକଟରେ ସାଇତି ରଖିଛନ୍ତି। କଳା ସଂସ୍କୃତି ସାହିତ୍ୟ ଓ ସଂଗଠନ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଯୋଗଦାନ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ମିଳିଥିବା ମାନପତ୍ରଗୁଡ଼ିକୁ ସେ ସାଇତି ରଖିଛନ୍ତି। ଶ୍ୟାମପ୍ରକାଶଙ୍କ ନିକଟରେ ରହିଛି 10,000 ନ୍ୟୁଜ୍ କଟିଂ, ଯେଉଁଗୁଡ଼ିକରେ ତାଙ୍କର ନାଁ ପ୍ରକାଶିତ ହୋଇଛି। ପୁରୀର ପ୍ରାକ୍ତନ ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ ସାମନ୍ତରା ଓ ସଚେତନ ନାଗରିକ ମଞ୍ଚର ସମ୍ପାଦକ ପ୍ରସନ୍ନ ଦାସ କୁହନ୍ତି, ଶ୍ୟାମପ୍ରକାଶ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କଠାରୁ ଯୁବ ସମାଜ ଅନେକ କିଛି ଶିଖିବାର ଅଛି। ଯାହା ଆବଶ୍ୟକ ପଡ଼େ, ଗୋଟେ କାମକୁ ସଂଗଠିତ କରିବା ପାଇଁ ଯାହା ଆବଶ୍ୟକ ପଡ଼େ, ସେ ତାକୁ ବିନା ଦ୍ୱିଧାରେ ସମ୍ପାଦନ କରନ୍ତି। ଇଏ ହେଉଛି ତାଙ୍କ ଚରିତ୍ରର ଗୋଟେ ଉଜ୍ଜ୍ୱଳତମ ଦିଗ। ଯେକୌଣସି ଗଣ୍ୟମାନ୍ୟ ବ୍ୟକ୍ତି ଆସନ୍ତି, ସେ ତାଙ୍କ ସହିତ ସହଜରେ ମିଶିଯାଆନ୍ତି। ଏ କଥାଟି ସାଧାରଣ ଲୋକ ପାଖରେ ସମ୍ଭବ ନୁହେଁ, କାରଣ ଆମେ ଚାହିଁଲେ ମଧ୍ୟ ସବୁ ଲୋକଙ୍କ ପାଖରେ ଜଣେ ଲୋକ ମିଶିଯାଇପାରିବ ନାହିଁ। ତେଣୁ ସେଇ ଯେଉଁ ଅମାୟିକ ବ୍ୟକ୍ତିତ୍ୱଟି ସେ ତାଙ୍କୁ ସାହାଯ୍ୟ କରେ ଯେକୌଣସି ଲୋକ ଆସିଲେ ସେ ତାଙ୍କ ସହିତ ମିଶିଯାଇପାରନ୍ତି। ଏବଂ ତାଙ୍କ ପାଖରେ ମୁଁ ଭାବୁଛି ଯେ ପୁରୀ ସହରକୁ ଆସିଥିବା ଏମିତି କୌଣସି ଉଚ୍ଚ ମାନ୍ୟଗଣ୍ୟ ବ୍ୟକ୍ତି ଥିବେ ଯାହାଙ୍କର ଫଟୋଗ୍ରାଫ ନଥିବ ତାଙ୍କ ସହିତ। ଏ ଯେଉଁ କଲେକ୍ସନ୍ କରିବାର ଷ୍ଟାମ୍ପ ପେପର ହେଉ କି ବ୍ୟାଚ୍ ହେଉ, ଡାକ ଟିକେଟ୍ ହେଉ, ମୁଦ୍ରା ହେଉ, ପେପର ହେଉ, ପୁରୁଣା ପେପର ହେଉ, ଅଲଗା କଣ୍ଟ୍ରିର ବି ପେପର ହେଉ, ତେଣୁ ଇଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ତାଙ୍କର। ପୁରୀର ଜଣେ ଯୁବ ପ୍ରତିଭା ଏକୁ ସିଲେକ୍ସନ୍ ହୋଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କଠାରୁ କିଛି ଅନ୍ୟମାନେ ବି ପ୍ରେରଣା ପାଇବେ ନିଶ୍ଚିନ୍ତ। ତେଣୁ ପୁରୀରେ ଯେକୌଣସି ସଭା ସମିତି ହେଉ କି ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଶ୍ୟାମପ୍ରକାଶ ସେନାପତି ଆଗରେ ନିଶ୍ଚିନ୍ତ ଥିବେ। ଶ୍ରଦ୍ଧା ଓ ନିଷ୍ଠାର ସହିତ କରାଯାଉଥିବା କାମକୁ ଦିନେ ନା ଦିନେ ମିଳିଥାଏ ସ୍ୱୀକୃତି, ଜଣାଯିବା ପରେ ସମସ୍ତେ ଦିଅନ୍ତି ସାବାସି। ଠିକ୍ ଏହିଭଳି ଭାବେ 30 ବର୍ଷର ଶ୍ରମ ଶ୍ୟାମପ୍ରକାଶକୁ ଦେଇଛି ସ୍ୱୀକୃତି। ପୁରୀରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।